ମିଶିଗଲେ କି ନବୀନ ପୀତାମ୍ବର? ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। 7 ବର୍ଷ ପରେ ପୁଣି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ। ପୀତାମ୍ବରଙ୍କ ସେଲ୍ଫିରେ ହସିଦେଲେ ନବୀନ। ବିଜେଡି ସହ ମିଶିବେ କି ପୀତାମ୍ବର? ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ସିଧା କଥା କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିବା ଦୁଇ ରାଜନେତା ଆଜି ଏକାଠି ହୋଇଯାଇଛନ୍ତି। ରାଜନୀତିରେ ସବୁକିଛି ସମ୍ଭବ, କେହି କାହାର ଶତ୍ରୁ ନୁହନ୍ତି ବୋଲି ଯାହା କଥାରେ ଅଛି, ତାହା ଆଜି ଆଉ ଥରେ ପ୍ରମାଣିତ ହୋଇଯାଇଛି। ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଆଜି ମିଶିଯାଇଛନ୍ତି। ଏକାଠି ହୋଇ ଦିଲ୍ଲୀ ଗଲେ। ଦୁହେଁ ମିଶି ରାଜ୍ୟ ରାଜନୀତି ଏବଂ ରାଜ୍ୟର ବିକାଶ ପାଇଁ ଆଲୋଚନା କରିଛନ୍ତି। ଏସବୁ ଦେଖି ବିଜେପି ମନରେ ଛନକା ପଶିଲାଣି। ସେପଟେ ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଖୁସି ବ୍ୟକ୍ତ କଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କ'ଣ କଥା ହେଇଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ? ସେପଟେ ଗାଡ଼ିରୁ ଓହ୍ଲାଇ ଏୟାରପୋର୍ଟକୁ ଚାଲି ଚାଲି ଯାଇଥିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ନବୀନଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟରେ ଉପସ୍ଥିତ ଥିଲେ ବିରୋଧୀ ଦଳ ନେତା। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗଲେ ନବୀନ ବାବୁ। ସୂଚନା ଦେଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଏହା ତାଙ୍କର ବ୍ୟକ୍ତିଗତ ଗସ୍ତ। ସଂସଦୀୟ ଦଳ ନେତା ଚୟନ ପ୍ରସଙ୍ଗରେ ଦେବୀ ମିଶ୍ର କହିଛନ୍ତି, ଯିଏ ସୁପ୍ରିମୋ, ନିଷ୍ପତ୍ତି ତାଙ୍କର। ହେଲେ ହସ୍ପିଟାଲରେ ଭାଇଙ୍କୁ ଭେଟିବାର ପ୍ରାଥମିକତା। ଦେଖିବାକୁ ବାକି ରହିଲା, ନବୀନ ପଟ୍ଟନାୟକ ଓ ପୀତାମ୍ବର ଆଚାର୍ଯ୍ୟଙ୍କୁ ନେଇ ରାଜ୍ୟ ରାଜନୀତିରେ ହେବ କି ବଡ଼ ହଲଚଲ।